ଚୁନା ମାଛ ତରକାରୀ କରିବା ଟିକେ କଷ୍ଟ ହେଲେ ବି ପାଟିକୁ ବହୁତ ସୁଆଦିଆ ଆଉ ଆଖିର ଦୃଷ୍ଟିଶକ୍ତି ପାଇଁ ବହୁତ ଭଲ ଚୁନା ମାଛ। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ସାଙ୍ଗମାନେ, ମୋ ଚ୍ୟାନେଲ୍କୁ ଦୟାକରି ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିଦେବେ, ତାକି ମୋର ମୋଟିଭେସନ୍ ବଢ଼ିବ, ମୁଁ ନୂଆ ନୂଆ ରେସିପି ଭିଡ଼ିଓ ନେଇକି ଆସିବି। ଚୁନା ମାଛ ତରକାରୀ କରିବା ପାଇଁ ପ୍ରଥମେ ଚୁନା ମାଛକୁ ବହୁତ କଷ୍ଟ କରି ବାଛିବାକୁ ପଡ଼ିବ। ତ ମୁଁ ପ୍ରଥମେ ଚୁନା ମାଛକୁ ବାଛିକି ଧୋଇ ନେଇଗଲି। ଦେଖନ୍ତୁ, ପୁରା ଭଲ ଭାବରେ ଧୋଇ ହେଇଯାଇଛି ମାଛ ଗୁଡ଼ାକ। କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ାକ। ଏଗୁଡ଼ା ପିତା ଜମା ଲାଗିବନି। ଭାଜିଲେ ଖାଇବା, ଭାଜିବା ଟାଇମ୍ରେ ଖାଇଲେ ବି ବହୁତ ଟେଷ୍ଟ ଲାଗେ ଏ ମାଛ। ମାଛ ଗୁଡ଼ା ଦେଖିଲେ ବହୁତ ବଢ଼ିଆ ସେ ଧୋଇ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପାଣିରୁ ଛାଣି ଆଣିଲି। ଛାଣି ଆଣିକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେଲି ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇଦେଲି। ହଳଦୀ ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ମାଛକୁ ଭଲ ଭାବରେ ଗୋଳେଇ ନେବେ, ହଳଦୀ ଲୁଣ ଠିକ୍ ସେ ଭିତରକୁ ଯେମିତି ଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ମାଛକୁ ପ୍ରଥମେ ଗୋଟେ କଡ଼େଇରେ ତେଲ ପକାଇକି ଭାଜି ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ମାଛ ଗୁଡ଼ାକୁ କଡ଼କଡ଼ କରିକି ମୁଁ ଭାଜି ନେଇଛି। ଏଇ କଡ଼କଡ଼ିଆ ମାଛ ଭଜା ଖାଲି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ତାପରେ ମୁଁ କଡ଼େଇରେ ତେଲ ଗରମ କରିକି ଆଳୁ କିଛି ପକାଇକି ଭାଜି ନେଇଛି ସେଇ ମାଛ ତେଲରେ। ତାପରେ ବଡ଼ ବଡ଼ ଟମାଟୋ ମୁଁ 3ଟା କାଟି ନେଇଛି, ଭଲ ଭାବରେ ଦେଖନ୍ତୁ, ଟିକ୍ ଟିକ୍ କରିକି। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ଧଳା ସୋରିଷ ବି ଟିକେ ନେବେ, ବଢ଼ିଆ ଟେଷ୍ଟ ଲାଗିବ। କଳା ସୋରିଷ, ଧଳା ସୋରିଷ ମୁଁ ମିଶାଇକି ନେଇଛି। ତାପରେ ମୁଁ କଡ଼େଇରେ ତେଲ ଗରମ କରି ପିଆଜ ଆଉ ଟମାଟୋକୁ ପକାଇ ଭଲ ଭାବରେ ଦେଖନ୍ତୁ ମୁଁ ଭାଜି ନେଲି। ତେଲ ଯେତେବେଳେ ଗରମ ହେଉଥିବ, ସେତେବେଳେ 2ଟା ଭୃସଙ୍ଗ ପତ୍ର ପକାଇ ନେବେ। ତା ଦ୍ୱାରା ତରକାରୀର ବାସ୍ନା ଭଲ ହୋଇଥାଏ। ଟମାଟୋ ଟିକେ ନରମ ହେଇ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଏପଟ ସେପଟ କରିକି ଖରିକାରେ ଘାଣ୍ଟିବାକୁ ପଡ଼ିବ। ଭଲ ଭାବରେ ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି। ତାପରେ ମୁଁ କ'ଣ କରିବି ନା, ଯେଉଁ ମସଲା ବଟା ରଖିଥିଲି, ସେ ମସଲା ବଟାକୁ ମୁଁ ସେଇ ଟମାଟୋ ପିଆଜ ଜରାରେ ପକାଇକି ଟିକେ ଜାରି ନେବି। ତ ମୁଁ ମସଲା ସବୁ ପକାଇ ନେଲି। ଯେଉଁ ବାଟି ଆପଣଙ୍କୁ ଦେଖେଇଥିଲି ଟିକେ ପୂର୍ବରୁ, ସେଇ ମସଲାକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା କଷି ଆସିଲାଣି। ମସଲା କଷି ଆସିଲାଣି କେମିତି ଜାଣିବେ? ଦେଖନ୍ତୁ, ତେଲ ଗୁଡ଼ାକ ଉପରକୁ ପଳେଇ ଆସିଲାଣି, ଟିକେ ନାଲି ପଡ଼ିଗଲାଣି। ସୋରିଷକୁ ମନେ ରଖନ୍ତୁ, ବେଶୀ କଷିବେନି, ପିତା ଲାଗିବ। ସେଥିପାଇଁ ଯେତିକି ଦରକାର ସେତିକି କଷିବେ, ବେଶୀ ସମୟ ପର୍ଯ୍ୟନ୍ତ କଷିବେନି। ଉପରକୁ ତେଲ ପଳେଇ ଆସିଲାଣି ମାନେ ଜାଣିଯିବେ ମସଲା କଷି ହେଇଗଲାଣି। ତ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଭଲ ଭାବରେ ପକାଇ ନେଲି। ଆଳୁକୁ ତାପରେ ଏପଟ ସେପଟ କରିନେଲି ମସଲାରେ। ଆଳୁ ମସଲାରେ ଏପଟ ସେପଟ ହେଲା ପରେ ମୁଁ ପାଣି ଗରମ କରିକି ରଖିଛି ସେଥିରେ ଦେବା ପାଇଁ। ଗରମ ପାଣି ଟିକେ ଦେଇଦେଲି। ତାପରେ ପାଣିରେ ସବୁ ଖରିକାରେ ଏପଟ ସେପଟ କରିକି ମସଲା ଆଳୁ ସବୁ ପାଣିରେ ମିକ୍ସ ହେବା ପର୍ଯ୍ୟନ୍ତ ଗୋଳେଇ ନେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଢାକୁଣି ଘୋଡ଼େଇ ଦେବି ଫୁଟିବା ଲାଗି। ମସଲା ସହିତ ଆଳୁ ଫୁଟିଗଲା ପରେ ମୁଁ କ'ଣ କରିବି ନା, ମାଛ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେଲି। ଚୁନା ମାଛ ତରକାରୀ ବହୁତ ସୁଆଦିଆ ଖାଇବା ପାଇଁ। ଆପଣ ଥରେ ଏମିତି କରନ୍ତୁ ଆଉ ମୋ ସହିତ ଆପଣଙ୍କ ଅନୁଭବ ବି ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଚୁନା ମାଛ ପକାଇକି ଭଲକିନା ଖରିକାରେ ଏପଟ ସେପଟ କରିନେଲି। ପାଣିକୁ ମରିବା ପାଇଁ ଛାଡ଼ିଦେବା। ପାଣିଆ ବେଶୀ ଝୋଳ ରଖିବାନି, ଜୁକ୍ ଜୁକ୍ କରିକି ଆମେ ଝୋଳ ରଖିବା। ଦେଖନ୍ତୁ, ମୋ ଝୋଳ ପୁରା ମରି ଆସିଲାଣି, ପୁରା ଜୁକୁ ଜୁକୁ ହେଇକି ଅଛି। ଆପଣ ବି ସେମ୍ ଏମିତି ଜୁକ୍ ଜୁକ୍ କରିକି ଝୋଳ ରଖିକି ରୁଟି ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ପଖାଳ ଭାତରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଆପଣ ସବୁଥିରେ ଏମିତି ଚୁନା ମାଛ ତରକାରୀକୁ ଖାଇପାରିବେ। ତ ଆପଣଙ୍କୁ ମୋର ରେସିପିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ମଧ୍ୟ କରିବେ ଏ ରେସିପି ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଆଉ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍, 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 ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।